कंचा माछ झोल माछ खाइली धोଉଛି ଭଲ ଭାବରେ ଦୁଇ ଚାରି ହଳଦୀ ପକେଇଲି ତାପରେ ଲୁଣ ଟିକେ ପକେଇଲି ଲୁଣ ହଳଦୀ ଗୋଳେଇଲି ଟମାଟୋ ତରକାରୀ ପାଇଁ ସୋରିଷ ପକେଇଲି ଜିରା ପକେଇଲି ସୋରିଷ ପକେଇଲି ତାପରେ ପିଆଜ ଟିକେ କାଟି ପକେଇଲି ତାପରେ ଅଦା ଟିକେ କାଟି ପକେଇଲି ତାପରେ ରସୁଣ ଛଡ଼େଇକି ପକେଇଲି ତାପରେ ଟିକେ ପାଣି ଦେଲି କଞ୍ଚା ଲଙ୍କା ପକେଇଲି ତାପରେ ବାଟି ଏଇଟା ଥିଲା କଡ଼େଇରେ ତେଲ ପକେଇଲି ଫୁଟଣ ଟିକେ ଫୁଟେଇଲି ମସଲାକୁ ପକେଇଲି ତାପରେ ପାଣି ଦେଇଦେଲି ଲୁଣ ଟିକେ ପକେଇଲି ପାଣି ଦେଇକି ଗୁଣ୍ଡ ଟିକେ ପକେଇଲି ଗୁଣ୍ଡ ଟିକେ ପକେଇଲି ପାଣିଟା ଫୁଟିଲା ଝୋଳ ଫୁଟିଲା ପରେ କଞ୍ଚା ମାଛକୁ ପକେଇଲି ଲୁଣ ହଳଦୀ ଗୋଳେଇ ଥବା କଞ୍ଚା ମାଛକୁ ପକେଇଲି ତାକୁ ଟିକେ ଘାଣ୍ଟି ଦେଲି ହେଇଗଲା କଞ୍ଚା ମାଛ ଝୋଳ।